ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ମିତ୍ର କିଏ ଓ ତାଙ୍କ ନାମ କ'ଣ ଥିଲା? ଆପଣଙ୍କ ଆନ୍ସର୍ ହେଉଛି ସୁଦାମା। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରସିଦ୍ଧ ମନ୍ଦିର ଶ୍ରୀ ବାଙ୍କେ ବିହାରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଆପଣଙ୍କର ଆନ୍ସର୍ ହେଉଛି ବୃନ୍ଦାବନ। ଭଗବାନ ଶ୍ରୀକୃଷ୍ଣଙ୍କ ରଥର ନାମ କ'ଣ ଥିଲା? ଆପଣଙ୍କ ଆନ୍ସର୍ ହେଉଛି ଗରୁଡ଼ଧ୍ୱଜ। ଭଗବାନ ଶ୍ରୀକୃଷ୍ଣଙ୍କ ଧନୁର ନାମ କ'ଣ ଥିଲା? ଆନ୍ସର୍ ହେଉଛି ସାରଙ୍ଗ। ଭଗବାନ ଶ୍ରୀକୃଷ୍ଣଙ୍କ ଭଉଣୀର ନାମ କ'ଣ ଥିଲା? ଆପଣଙ୍କ ଆନ୍ସର୍ ହେଉଛି ସୁଭଦ୍ରା। ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ କେଉଁ ଯୁଗ ଆରମ୍ଭ ହୋଇଥିଲା? ଆପଣଙ୍କ ଆନ୍ସର୍ ହେଉଛି କଳିଯୁଗ। ଦେବକୀଙ୍କ ଭାଇ କଂସଙ୍କ ପିତା କିଏ? ଆପଣଙ୍କର ଆନ୍ସର୍ ହେଉଛି ଉଗ୍ରସେନ। କୃଷ୍ଣଙ୍କ ଲୀଳା ପାଇଁ ପ୍ରସିଦ୍ଧ କବିତା ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଆପଣଙ୍କର ଆନ୍ସର୍ ହେଉଛି ଜୟଦେବ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିପୋଷଣ କେଉଁଠାରେ ଥିଲା? ଆପଣଙ୍କର ଆନ୍ସର୍ ହେଉଛି ଗୋକୁଳ। କେଉଁ କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ? ଆପଣଙ୍କର ଆନ୍ସର୍ ହେଉଛି ମଥୁରା। ଭଗବାନ ଶ୍ରୀକୃଷ୍ଣ କାହାର ଅଷ୍ଟମ ସନ୍ତାନ ଥିଲେ? ଆପଣଙ୍କର ଆନ୍ସର୍ ହେଉଛି ବାସୁଦେବ ଏବଂ ଦେବକୀ। ଭଗବାନ ଶ୍ରୀକୃଷ୍ଣ ଓ କଂସଙ୍କ କ'ଣ ସମ୍ପର୍କ ଥିଲା? ମାମୁଁ ଭଣଜାର ସମ୍ପର୍କ। ଶ୍ରୀକୃଷ୍ଣଙ୍କର କେଉଁ ପତ୍ନୀ ଦେବୀ ଲକ୍ଷ୍ମୀଙ୍କ ଅବତାର ବୋଲି କୁହାଯାଉଥିଲା? ଆପଣଙ୍କର ଆନ୍ସର୍ ହେଉଛି ରୁକ୍ମଣୀ। ଭଗବାନ ଶ୍ରୀକୃଷ୍ଣଙ୍କ ରାଜ୍ୟକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଦ୍ୱାରିକା। ମହାଭାରତରେ ଶ୍ରୀକୃଷ୍ଣ କାହା ପକ୍ଷରେ ଯୁଦ୍ଧ କରିଥିଲେ? ଆପଣଙ୍କର ଆନ୍ସର୍ ହେଉଛି ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିନଥିଲେ। ହିନ୍ଦୁ ପୁରାଣ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ବାସ୍ତବିକ ମାତାଙ୍କ ନାମ କ'ଣ ଥିଲା? ଆପଣଙ୍କର ଆନ୍ସର୍ ହେଉଛି ଦେବକୀ।